নমস্কার নিউজ এডা ওড়শার নিউজ কান কার্যক্রমকে স্বাগত করুছি মু পূর্ণেদু দর্শক বন্ধু আজ হচ্ছে সেপ্টেম্বর মাছ নারিখ শুক্রবার দুই হাজার আমি সমস্তে সকালে উঠে মাত্রে খবরকগজর খবর পড়ি কারণ এমন জাঁয়ু পা থাও দেশ বিদেশের খবর রাজনীতিঠার অর্থনীতি দুনিয়া খবর মনোরঞ্জন দুনিয়র খবর এবং ক্রীড়া জগতের খবর সেইপি আমার এই স্বতন্ত্র উপস্থাপনা নিউজ কান কার্যক্রম আচন্তু আজিৰ কাৰ্যক্ৰম আৰ নজৰ পকাই আজি সকলে আম ঘৰে পহঁচি থকা খবৰ কাগজগুড়িক উপমে নজৰ পকেবা সমাজ উপেৰে সমাজৰ যা ৰ প্ৰথম পৃষ্ঠা সমাজৰ প্ৰথম পৃষ্ঠাৰ বড় ভাৱে স্থান পাইছে বামুক্ত হ'ব সূৰ্য মন্দিৰ গৰ্ভগৃহ এই খবৰটি স্থান পাইছোঁ সমাজৰ প্ৰথম পৃষ্ঠাৰে এছৰ ভূমি পূজা তিনি বৰ্ষ ବିଶ୍ୱର ଅନ୍ୟତମ ଆଶ୍ଚର୍ଯ୍ୟ ତଥା ଆକର୍ଷଣର କେନ୍ଦ୍ରବିନ୍ଦୁ ଥିବା ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ନେଇ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏସ୍ଆଇ କର୍ତ୍ତୃପକ୍ଷ ବଡ଼ ପଦକ୍ଷେପ ନେଇଛନ୍ତି ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବରେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଉନ୍କୋଚିତ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଶାଳକ ଗ୍ରାନାଇଟ୍ ପ୍ରତିମୂର୍ତ୍ତିକୁ ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ସ୍ଥାପନ କରାଯାଇ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁର ଲୋକାର୍ପଣ କରାଯାଇଛି ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା ଦେଶ ବିଦେଶ ପୃଷ୍ଠାରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକ ଏହି ଦୁଃଖଦ ଖବରଟି ସ୍ଥାନ ପାଇଛି ଉଣେଇଶହ ଛବିଶ ମସିହାରୁ ଦୁଇହଜାର ବାଇଶ ମସିହା ବ୍ରିଟେନ୍ର ରାଜବଂଶର ସର୍ବାଧିକ ସମୟ ଶାସନ କ୍ଷମତାରେ ରହିଥିବା ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କର ଛୟାନବେ ବର୍ଷ ବୟସରେ ଗୁରୁବାର ଅର୍ଥାତ୍ ସେପ୍ଟେମ୍ବର ଆଠ ତାରିଖରେ ପରଲୋକ ହୋଇଛି ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା ପରଲୋକରେ ମହାରାଣୀ ଏଲିଜାବେଥ ଏହି ଖବରଟି ହିଁ ସ୍ଥାନ ପାଇଛି କିସ୍କୁ ବିଶ୍ୱର ଶ୍ରେଷ୍ଠ ଜାତିସଂଘ ସାକ୍ଷରତା ପୁରସ୍କାର ଏହି ଖବର ମଧ୍ୟ ସ୍ଥାନ ପାଇଛି ଠିକ୍ ସେହିଭଳି ହଜାରେ କୋଡ଼ିଏ ଦିନ ପରେ ବିରାଟ ଶତକ ଦୁଇ ବର୍ଷ ନଅ ମାସ ପନ୍ଦର ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ମୋଟ ହଜାରେ କୋଡ଼ିଏ ଦିନର ସଂଘର୍ଷ ପରେ ବିରାଟଙ୍କ ବ୍ୟାଟ୍ରୁ ମିଳିଛି ବିରାଟ ଶତକ ଏହି ତିନିବର୍ଷ ପ୍ରାୟ ମଧ୍ୟରେ କୋହଲି ଖେଳିଥିବା ଚଉରାଅଶୀଟି ଅନ୍ତର୍ଜାତୀୟ ପାଳିଥିଲା ଶତକ ଶୂନ୍ୟ ଦେଶ ବିଦେଶ ପୃଷ୍ଠା ସମ୍ବାଦର ମେଗା ପ୍ରକଳ୍ପକୁ ରାସ୍ତା ସୁଗମ ନଥିଲା ସେଣ୍ଟ୍ରାଲ୍ ଭିଷ୍ଟା ଉଦ୍ଘାଟିତ ସେହିଭଳି ଆଉ ଏକ ଖବର ରହିଛି ନେତାଜୀଙ୍କ ମୂର୍ତ୍ତି ବନାଇବାରେ ଛବିଶ ହଜାର ଘଣ୍ଟା ଲାଗିଛି ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇଣ୍ଡିଆ ଗେଟ୍ରେ ସ୍ଥାପିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭବ୍ୟ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି ଏହାର ଦିନକ ପୂର୍ବରୁ ସଂସ୍କୃତି ମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ ଅଠେଇଶ ଫୁଟ୍ ଉଚ୍ଚ ଏହି ପ୍ରତିମୂର୍ତ୍ତିକୁ ଖୋଦନ କରିବାରେ ସ୍ଥପତିମାନଙ୍କୁ ମୋଟ ଛବିଶ ହଜାର ମାନବ ଘଣ୍ଟା ବ୍ୟୟ କରିବାକୁ ପଡ଼ିଛି ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ সকা খবৰকাগজৰ প্ৰথম পৃষ্ঠা বড়ৰভাৱে স্থান পাইছে দুই হাজাৰ তেইছ হকী বিশ্বক বাজিলা বিগুল প্ৰস্তুত ওড়া এই শীৰ্ষকৰে খবৰ প্ৰকাশ পাইছে আচন্ত জানুৱাৰী মাছৰে অনুষ্ঠিত হ'ব বিশ্বক হকী বিশ্বৰে হকীৰ উৎকৰ্শ কেন্দ্ৰ পালিশা এতিপ্ঞ নিজক প্ৰস্তুত কৰি চাৰিছে দূহজাৰঠৰ বিশ্বক হকি সফল আয়োজন পুনি থাকে দুই হাজাৰ তেইছেৰেশা হকী বিশ্বক আয়োজন কৰোঁ তেবে আগামী হকী বিশ্বক ଆଗାମୀ ହକି ବିଶ୍ୱକପ୍ ଏକ ସମୟରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍ ସହ ରାଉରକେଲାର ନବନିର୍ମିତ ବିର୍ସାମୁଣ୍ଡା ଷ୍ଟାଡ଼ିୟମ୍ରେ ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ନିଆଯାଇଛି ଶହ ଶହ କୋଟି ଟଙ୍କା ବ୍ୟୟରେ ରାଉରକେଲାରେ ଏସିଆର ବୃହତ୍ ହକି ଷ୍ଟାଡିୟମ୍ ନିର୍ମାଣ ହୋଇଛି ଏବଂ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ୍କୁ ନୂଆ ରୂପ ଦିଆଯାଇଛି ସେହିଭଳି ସବୁ ଦଳକୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ସତର ଦିନ ବ୍ୟାପୀ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ବିଶ୍ୱର ଷୋହଳଟି ଦଳ କଳିଙ୍ଗ ଷ୍ଟାଡିୟମ୍ ଓ ରାଉରକେଲା ବିର୍ସାମୁଣ୍ଡା ଷ୍ଟାଡିୟମ୍ରେ ମ୍ୟାଚ୍ পুল ডিৰে ভাৰত আগামী হকী বিশ্বকে পুল ডিৰে স্থান পাইছে ভাৰত বিশ্বতাৰে চতুৰ্থ স্থানত থকা ভাৰত এই পুল ইংল্ড স্পেন আৰু ৱেলছ স্থান পাই এই আচন্তু সকলাৰ আমি দেশ বিদেশ পৃষ্ঠা উপ নজৰ পকেবা প্ৰধানমন্ত্ৰী দ্বাৰা কৰ্তব্য পথ লোকাৰ্পিত উপনিবেশবাদৰ প্ৰতীক কিংছ এবাৰ ইতিহাস ए खबर प्रथमे प्रकाशभरि मोदीको ट्रम्पको भूयसी प्रशंसा दुई हजार चबिसे पूर्व राष्ट्रपति निर्वाचन लडे दुई हजार चबिसे बजेपिको टक्कर सोरेन को सह हात मिइले ममता बानर्जी पृष्ठा पृष्ठ नजर नीरज सालीरजु ऐतिहासिक डायमंड लिग फाइनाल्ल ट्रफी टोकियो अलम्पिक स्वर्ण पदक विजेता विजेतान खेलाडी निरोज चोप्रा জৌজন্যময় ক্যারি আও এক ঐতিহাসিক সফলতা হাসল করছেন প্রথম ভারতীয় আথলেট ভাবে নীরজ সম্মানজনক ডায়মন্ড লিগ ফাইনালস ট্রফি জিতি ইতিহাস সৃষ্টি করেছেন সেভাবে দুই হাজার তেইশ হকি বিশ্বকপ ইংলন্ড ওয়েলস স্পেন সহ পুল ডি ভারত ফটোটিএ রয়েছে ফটোর শীর্ষক রয়েছে পুল্র অবসরের মুখ্যমন্ত্রী নবীন সহ অন্য অতিথিবৃন্দ দিলীপ তিকে টিম নাম দেখাও ডাণের ফটোটি রয়েছে ଏବେ ଧରିତ୍ରୀ ଉପରେ ଆସନ୍ତୁ ନଜର ପକାଇବା ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା ସେଥିରେ ସେହି ଦୁଃଖଦ ଖବରଟି ହିଁ ସ୍ଥାନ ପାଇଛି ମହାରାଣୀଙ୍କ ମହାପ୍ରୟାଣ ଦଶଦିନିଆ ରାଷ୍ଟ୍ରୀୟ ଶୋକ ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ବ୍ରିଟେନ୍ରେ ସର୍ବାଧିକ କାଳ ଶାସନ କରିଥିବା ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଗୁରୁବାର ପରଲୋକ ହୋଇଛି ତାଙ୍କୁ ଛୟାନବେ ବର୍ଷ ହୋଇଥିଲା ମୃତ୍ୟୁବେଳକୁ ସେ ସ୍କଟଲ୍ୟାଣ୍ଡର ବାଲ୍ମୋରାଲ୍ କାସେଲ୍ରେ ଥିଲେ ଦୀର୍ଘ ଦିନ ହେଲା ସେ ବାର୍ଦ୍ଧକ୍ୟଜନିତ ବ୍ୟାଧିରେ ପୀଡ଼ିତ ଥିଲେ বংকিং হাম প্যালেস পক্ষ বৃতি জারি করা এবার আস্তু আমি জাতীয় অন্তর্জাতীয় পৃষ্ঠার রয়েছে ধরিত্রীর রোবো হেলা সিও এভাবে এক খবর প্রথমে প্রকাশ পাইছি আর্টিফি ইন্টেলেজে এআই জীবনক অধিক সহজ করে উপযোগে নির্মিত রোবো ধীরে ধীরে কর্মচারী স্থান নেওয়া যাচ্ছে চাইনা এর মেটাভর্স কোম্পানি নেট ড্রাগন ওয়েবসফ্টে এক রোবো সিও নিযুক্ত এই ধারা আর সেইভাবে মহঙ্গা পড়ি মেক ইন ইন্ডিয়া অস্ত্র পছা হচ্ছে ভারত এভি এক খবর স্থান পাইছে জাতীয় অন্তর্জাতীয় পৃষ্ঠা ধরিত্রীর চারিশ অোটির বঙ্গলা দান এভি এক খবর রয়েছে আমেরিকীয় ফিলথরোফিস তথা আমাজন প্রতিষ্ঠাতা জেফ বুজেশক পূর্বতন পত্নী ম্যাকেঞ্জি জি স্কট পঞ্চাবন বিলিয়ন ডলার প্রায় কোটি অঙ্কা মূল্যের ଦୁଇଟି ମାନ୍ସନ୍ ଏକ ଦାତବ୍ୟ ସଂସ୍ଥାକୁ ଦାନ କରିଛନ୍ତି ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଉପରେ ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା ପ୍ରଥମ ପୃଷ୍ଠାରେ ଦାସତ୍ୱର ପ୍ରତୀକ ଏବେ ଇତିହାସ କର୍ତ୍ତବ୍ୟ ପଥ ଲୋକାର୍ପଣ କଲେ ମୋଦି ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଅନାବରଣ ଅଠେଇଶ ଫୁଟ୍ ଉଚ୍ଚ ଅଖଣ୍ଡ ଗ୍ରାନାଇଟ୍ରେ ନିର୍ମିତ ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା ପ୍ରଥମ ପୃଷ୍ଠାରେ ସୂର୍ଯ୍ୟମନ୍ଦିର ଜଗମୋହନରୁ କଢ଼ାଯିବ ବାଲି रु उन्सतिन बन्द रहगमोहन द्वार मुखशाएर उच्चता शे अठैस फुट शहे एघार फुट बालिभर्ति बातिन बाली वर्ष एभरि एक खबर रह दुनिया पृष्ठा प्रमेयर प्रमेयर दुनियाँ पृष्ठ प्रथमे दुई फटो नुआ दिल्ली र नवीकृत सेन्ट्रा भिष्टा आभिन्यूर मनोरम दृश्य से सहीभरि द्वितीय फटो सुभाष चन्द्र बोषको प्रतिमूर्ति निकटर प्रधानमंत्री नरेन्द्र मोदी श्रद्धाञ्जली अर्पण गर्ुन ଶହେ ବର୍ଷ ଅକ୍ଷୁର୍ଣ୍ଣ ରହିବ ନେତାଜୀଙ୍କର ମୂର୍ତ୍ତି ଛବିଶ ହଜାର ଘଣ୍ଟାର ପରିଶ୍ରମ ଦୁଇଶହ ଅଶୀ ଟନ୍ ଗ୍ରାନାଇଟ୍ରେ ନିର୍ମିତ ଶହେ ଚାଳିଶ ଚକିଆ ଟ୍ରକରେ ଆସିଥିଲା ଚଉତିରିଶ ଥର ଟାୟାର ଫାଟିଥିଲା ଚଉଦ ଦିନ ଏକ ହଜାର ଛଅଶହ ପଞ୍ଚଷଠି କିଲୋମିଟରର ଯାତ୍ରା ଏହି ଖବରଟି ମୁଖ୍ୟ ଖବର ଭାବେ ପାଇ ସ୍ଥାନ ପାଇଛି ଏବଂ ସେଣ୍ଟ୍ରାଲ୍ ଭିଷ୍ଟା ପ୍ରକଳ୍ପର ଖର୍ଚ୍ଚ ବାବଦରେ ମଧ୍ୟ ସ୍ଥାନ ପାଇଛି ସେଣ୍ଟ୍ରାଲ୍ ଭିଷ୍ଟା ଆଭିନ୍ୟୁ ଛଅଶହ ଆଠ କୋଟି ଖର୍ଚ୍ଚ ହୋଇଛି ଶେଷ ହୋଇଛି ନୂଆ ସଂସଦ ଭବନ ନଅଶହ ଏକସ୍ତରି କୋଟି ଦୁଇହଜାର ବାଇଶ ନଭେମ୍ବରରେ ଶେଷ ହେବାର ରହିଛି ଏଭଳି ଏକ ସୂଚୀ ମଧ୍ୟ ସ୍ଥାନ ପାଇଛି ଏବେ ଆସନ୍ତୁ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ହଜାରେ ଏକୋଇଶ ଦିନ ପରେ କୋହଲିଙ୍କ ଶତକ ଏହି ଖବରଟି ମୁଖ୍ୟ ଖବର ଭାବରେ ରହିଛି ଶହେ ଏକ ରନ୍ରେ ଜିତିଲା ଭାରତ ଟି ଟ୍ୱେଣ୍ଟିରେ କୋହଲିଙ୍କ ପ୍ରଥମ ଶତକ ଭୁବନେଶ୍ୱରଙ୍କୁ ପାଞ୍ଚ ୱିକେଟ୍ ବିରାଟ କୋହଲି ଶହେ ବାଇଶ ରନ୍ ନଟ୍ଆଉଟ୍ ବଲ୍ ଖେଳିଛନ୍ତି ଏକଷଠି ଚଉକା ମାରିଛନ୍ତି ବାରଟି ଛକା ମାରିଛନ୍ତି ଛଅଟି ଦର୍ଶକ ବନ୍ଧୁ ଇ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜଗୁଡ଼ିକର କିଛି ମୁଖ୍ୟ ଖବର କିଛି ହେଡ଼୍ଲାଇନ୍ସ ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି ଆଲୋଚନା କଲେ ସମୀକ୍ଷା କଲି ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଇଠି ରଖିବି ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ ଆମକୁ ଫଲୋ ଲାଇକ୍ ସବ୍ସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଆଜି ପାଇଁ ବିଦାୟ ଦିଅନ୍ତୁ ନମସ୍କାର